ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିର ପରିସରରେ ଦୁଇଦିନିଆ ଶ୍ରୀନାଥ ଜଗନ୍ନାଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନର ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। ବିଶ୍ୱ ସଂସ୍ଥାନ ଉଦୟପୁର ତଥା ନୃତ୍ୟ ଅଭିନୟ ବିଦ୍ୟାଳୟ ଦିଲ୍ଲୀର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ଉତ୍ସାହର ସହିତ ଆରମ୍ଭ ହୋଇଥିଲା। ଦୁଇ ଦିନର ଏହି କାର୍ଯ୍ୟକ୍ରମରେ ଦେଶର ପ୍ରାୟ 18ଟି ନୃତ୍ୟ ଟିମ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଯେହେତୁ ମୁଁ ଓଡ଼ିଶାର ଝିଅ, ଓଡ଼ିଶା ଆମର ବଡ଼ ଠାକୁର ଆମର ଜଗନ୍ନାଥଜୀ, ମୁଁ ତାଙ୍କୁ ଆଉ ଶ୍ରୀନାଥଙ୍କୁ ନେଇକି ପରମ ବ୍ରହ୍ମ ସେମାନେ ତାଙ୍କୁ ନେଇକି ମୁଁ ଏଇ ଫେଷ୍ଟିଭାଲଟା ଆରମ୍ଭ କରିଥିଲି। ଏଇଟା ହେଉଛି 3rd edition। ତ ଏଥର ଆମେ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ କରିଛୁ। ଏଥିରେ ଆମର 15ଟା ଷ୍ଟେଟରୁ କଳାକାରମାନେ ଆସିଥିଲେ। ସବୁ ପ୍ରକାର କ୍ଲାସିକାଲ ଡ୍ୟାନ୍ସରେ, କୁଚିପୁଡ଼ି, ଭାରତନାଟ୍ୟମ, ମୋହିନୀ ଆଟ୍ଟମ, କଥକ, ଓଡ଼ିଶୀ, ଫୋକ୍ ଡ୍ୟାନ୍ସ, ତ ମିନିମମ 100 ଉପରେ ଆର୍ଟିଷ୍ଟ ଆସିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀମାନଙ୍କୁ ପ୍ଲାଟଫର୍ମ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥାଏ। ରାଜସ୍ଥାନ ଏବଂ ଓଡ଼ିଶାର ନୃତ୍ୟଶୈଳୀକୁ ଅନ୍ୟ ଶାସ୍ତ୍ରୀୟ ନୃତ୍ୟଶୈଳୀ ସହିତ ମଞ୍ଚରେ ଉପସ୍ଥାପନ କରିବାକୁ ପ୍ରୟାସ କରାଯାଇଥାଏ। ଦେଶର ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ନୃତ୍ୟଗୁରୁ କବିତା ମହାନ୍ତିଙ୍କ ଦ୍ୱାରା ଏହି ଉତ୍ସବ ଆୟୋଜିତ ହୋଇଛି। ପ୍ରଥମ ସନ୍ଧ୍ୟା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟା ଭଗବାନ ରାମଙ୍କ ଉପରେ ଥିଲା। ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟଶିଳ୍ପୀମାନେ ରାମାୟଣର ଦୃଶ୍ୟକୁ ଦର୍ଶକମାନଙ୍କ ଆଗରେ ରଖିଥିଲେ। ସେହିପରି ଦୁଇ ଦିନ ଧରି ଓଡ଼ିଶାର ସମ୍ବଲପୁରୀ ବାଦ୍ୟ ଏବଂ ନୃତ୍ୟ ଲୋକଙ୍କୁ ଆନନ୍ଦିତ କରିଥିଲା। ବହୁତ ହି ଅଚ୍ଛା ସା ଏଞ୍ଜୟ ନହିଁ ହମ ବୋଲତେ ହୈଁ କି ଭଗବାନ କି ଚରଣ ମେ ହମ ଆ ଗଏ ହୈଁ। ଜଗନ୍ନାଥ ଭଗବାନ କେ ଚରଣ କେ ପାସ ଭଗବାନ ନେ ବୁଲାୟା ଔର ଓ ମାଧ୍ୟମ ରହା କବିତା ଜୀ ଉନ୍ହୋନେ ହମକୋ ଇନଭିଟେସନ ଦିଆ ଔର ହମ ଲୋଗ ଗୁଜରାତ ସେ ୟହାଁ ଆକେ ଇତନା ଅଚ୍ଛି ତରହ ସେ ସାରା ଆରେଞ୍ଜମେଣ୍ଟ କିଆ ଔର ହମ ଲୋଗ ନେ ବହୁତ ହି ଆନନ୍ଦ ମହସୁସ କିଆ। ଆଜ ହମନେ ରାମାୟଣ ଶବ୍ଦମ ପରଫର୍ମ କିଆ। ରାମାୟଣ ଶବ୍ଦମ ମେ ହମନେ ଲାଇକ ଜୋ ଶବ୍ଦମ ହୋତା ହୈ ଵୋ ଏସେ ୱର୍ଡସ କେ ସାଥ ପୁରା ଏସେ ଏକ୍ସପ୍ରେସନ ଔର ଫୁଟଷ୍ଟେପ କେ ସାଥ ପୁରା ରାମାୟଣ ହମନେ ପ୍ରେଜେଣ୍ଟ କିଆ। ଅରୁଣୋଦୟ କଳା ନିକେତନ ମୁମ୍ବାଇ, ଶ୍ରୀରାମ ଡାନ୍ସ ଆଣ୍ଡ ମ୍ୟୁଜିକ ଷ୍ଟୁଡିଓ ଦିଲ୍ଲୀ, ପୀତ ପବନ କଳା ନିକେତନ ଦିଲ୍ଲୀ, ନୃତ୍ୟ କୃପା କଳା ସାଲାୟା କର୍ଣ୍ଣାଟକ ଏବଂ କଥ ଆଶ୍ରମ ଉଦୟପୁର ଶ୍ରୀକୃଷ୍ଣଙ୍କ ମନୋରଞ୍ଜନକୁ ବିଭିନ୍ନ ନୃତ୍ୟ ରୂପରେ ଉପସ୍ଥାପନ କରିଥିଲେ। आज हमने जो परफॉर्म किया है वो लॉर्ड विष्णु के ऊपर था, जिसमें हमने दो मेन पोर्शंस उसमें दिखाए, एक गजेंद्र मोक्ष और एक प्रहलाद चरित्र। इसके लिए हमें थीम दिया गया था इस पे करने के लिए जगन्नाथ टेम्पल पे, तो हमने उसके लिए अपनी कोरियोग्राफी स्टार्ट करी और हम सब 6 लोग मिलकर हमने इसको जो आपने आज देखा स्टेज पे वो हमने किया। कार्यक्रम केंद्र कोयला मंत्रालय अतिरिक्त सचिव विस्मिता तेज, मुख्य कमिश्नर GST उत्तर दिल्ली रिमझिम प्रसाद,
ଭାରତର ପୂର୍ବତନ ସଚିବ ସିଦ୍ଧାର୍ଥ ପ୍ରଧାନ, ନୀଳାଚଳ ସେବା ସଂଘ ଜଗନ୍ନାଥ ମନ୍ଦିର ସମ୍ପାଦକ ରବି ପ୍ରଧାନ, ଅର୍ଗସ୍ ନ୍ୟୁଜ୍ର ସିଇଓ ପ୍ରକାଶ ସାହୁ, ହିରଣ୍ୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଦର୍ଶକ ଦୁଇ ଦିନ ଧରି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।